नमस्कार बड़ वितर्क को स्वागत करुच्ची राजेश सामंतराय। दर्शक बंधु आम ओडिशार मुख्यमंत्री नवीन पटनायक तांकु जातीय स्तर रे अंतर्जातीय स्तर रे आउ परिचय आवश्यक ना। नवीन पटनायक होउछन्ती एमिदी एक मुख्यमंत्री जे विगत 22 वर्ष धरी निर्विवाद्य एवं बड़ संतुलित शासन दे आसी राज्यवासी को तांको गड़ को भांगिबा पई विरोधी अनेक प्रयास करिछन्ती। पूर्वरु 2000 रु 2008 पर्यंत मेंटो सरकार थिला बीजेपी सह, एहा परे मेंटो भांगी निजे बीजेडी निज गोडरे निजे छिडा हला। 2014 रे बीजेडी को चैलेंज दिया गला बीजेपी पक्षरु जेतेबेले देशरे सत्तार परिवर्तन हला एवं यार भितरे निरंतर कांग्रेस प्रचेष्टा जारी रखिछि नवीन को गड़ भांगिबा पई। किंतु नवीन को गड़ भांगिबे कौन, नवीन को ना विश्व दरबार रे एबे विदित हेबार लागिछि, तांको आउ परिचय आवश्यक नाही। एभली क्षेत्र में नवीन को मिलवाक जाऊँगी जीवनव्यापी राजनीति रे साधना पाई एक लाइफ टाइम अवार्ड, जहाँ को लेकिन एवं राज्य में राजनीति वृद्धि पाई। राजनीति कौन पाई ना काले मुख्यमंत्री नवीन पटनायक गोटे संस्था द्वारा प्रायोजित आयोजित एवं टंका दे ये अवार्ड टी हासिल करिछंती बोली विरोधी अभियोग करछंती। ए संपर्क में मध्य आम विरोधी को आज स्टूडियो डिस्कशन को निमंत्रित करूँ, किंतु से कौन से प्रकार प्रतिक्रिया देवाक एमती कि सीट्रे रही उपस्थित रही से उत्तर देवाक प्रतिक्रिया देवाक मना करते, तेणु आज डिस्कशन तो आम करवा। आम सहित वरिष्ठ सांबादिक अक्षय साहू रे सहित बीजेडी मुखपात्र तुम्बनाथ पंडा रे, कि पूर्व देखे ना नवीन जो लाइफ टाइम अवार्ड मिलवाक जाऊँगी से बाबद आज राज्यर जो राजनेता अच्छा विभिन्न दलर से मैंने कौन कहते चलत शुणी नाप आलोचना आरंभ करवा। बेस्ट चीफ मिनिस्टर अवार्ड पाइबाटा आज तो नुआ नुह ना, आगुरु मत के अन्न अन्न टाइम्स ऑफ इंडिया ना कौन गोटे इंडिया टुडे युव पत्र पत्रिकार बाहरी बहुत थर पाई सारे से नंबर वन मुख्यमंत्री भाव कथा कहार कथा है जो ओडिशा दरिद्र कहीं ओडिशार चाषी आत्महत्या करुच्ची कहीं ओडिशार युवक को चाकरी मिलूनी कहीं ये सब समस्या घेर में जब एक नंबर है से मोर कहार किसी ना सेटा ओडिशावासी जनसाधारण विचार कर डेमोक्रेसी कंट्री एवरीबॉडी हैज राइट टू स्पीक से जे जहाँ कहकर जहाँ को जेड़े बड़ नेता कहकर कहार क्या मना नहीं पुरस्कार हतेबारे एवं से किभली भाव में पुरस्कार आमको जातीय स्तर में हो बा अंतर्जातीय स्तर में हो माने इंटरनेशनल स्तर में से कौन सी प्रकार किसी प्रतबंधक ना आमे केमिति पुरस्कार पाइबा आमे जदि जमी गोटे मैगजिन आम जब प्रथम हो जाए इंडिया टुडे भाया न्यूज पेपर में आम जब अधिक एडवर्टाइजमेंट देदे आमको से वन नंबर वन करदे से ही भाव में आपंकर अनेक समय आम राज्यर माननीय मुख्यमंत्री एवं राज्य सरकार नंबर वन हाबापी से किभली भाव में नंबर वन हमें बास्तवता चित्र गोटे अलग पटे ये नंबर वन माननीय मुख्यमंत्री हो पारती कितु ओडिशा के नंबर ओडिशा तो शेष आड़ नंबर वन एवं माननीय मुख्यमंत्री आगुआर नंबर वन ता अर्थ कौन रही तार भैल्यू कौन रही ये निश्चित भाव में माननीय मुख्यमंत्री ये जो सम्मान मिल लाइफ टाइम अचीवमेंट जो अवार्ड मिल सी आम राज्यवासी सम्मान आनीदेव एवं कार्यशैली जहाँ निरवच्छिन्न भाव में सेवा जोगे ओडिशावासी को ये भाव में सम्मान मिलूँ आम समस्ते से गौरवान्वित हवा एवं ओडिशा एवड़ी एक राज्य जहाँ कि तार जे नेतृत्व नौकर माननीय मुख्यमंत्री नवीन पटनायक को आज चर्चा देश एवं देश बाहर मध्ये ओके आपण सुनुथिले विभिन्न दलर प्रतिक्रिया एवं प्रतिक्रिया परे प्रथम प्रतिक्रिया शरद पटनायक जी अछंती कांग्रेस रो पीसीसी सभापति सी कहिछंती जदि नंबर वन मुख्यमंत्री हेले ताहले राज्य रे आज कौन पाई चाषी आत्महत्या होउची कौन पाई चाषी तार उचित मूल्य पाई पारु नाही कौन पाई साधारण लोकटे एपर्तंत पक्का घर पाई जहाँफल चलित बनार मयूरभंज जिले में केवल 6 जनकर प्राणहानी है से भली बीजेपी कही पुरस्कार पाइबा कि नुआ कथा नुहे किंतु सुशासन देवा एवं लोकंर विश्वास भाजन होगा प्रति सरकारी योजनार लाभवान कराईपर गुरु दायित्व रोचे आम अधिक आलोचना करवा। आम सहित अच्छा श्रीजुक्त अक्षय साहू सार वरिष्ठ सांबादिक सहित तुम्बनाथ पंडा तुम्बनाथ पंडा आलोचना करने को चाहिए। तुम्बनाथ बाबू आम मुख्यमंत्री को परिचय आवश्यक ना तथापि ये अवार्डटा मिलूँ आम तो मना करना जो अनुष्ठान दे अनुष्ठान किसी ना कि मुख्यमंत्री भल गुण देखिए किंतु यही अवार्ड को नहीं विरोधी मैंने जो अभियोग कर 22 वर्ष भितर पक्का घर दे पारे ना चाषी आत्महत्या होटा कौन
मुख्यमंत्री चरित्र को गोटे आंगुठी उठाऊनि राजेश बाबू। प्रथम आम देखा जो कौ संस्था कौ अनुष्ठान मान्यवर मुख्यमंत्री को ए लाइफ टाइम अचीवमेंट अवार्डटा प्रदान करुच्छे। लाइफ टाइम अचीवमेंट अवार्डटा प्रदान करुच्छे कैपिटल फाउंडेशन सोसाइटी जहाँ गला 35 वर्ष धरिकी तार मेंबर मैंने जो मैंने अच्छा भारत पूर्वतन राष्ट्रपति बहुत सीनियर डिप्लोमाट एवं एपरिक इंग्लैंड हाउस ऑफ लॉर्ड्स मेंबर भी से अच्छा बहुत सीनियर पुलिस ऑफिसर बहुत पार्लियामेंटेरियन एवं कौ कौ मैंने पाई आप देखिए स्वर्गत मुरे एठी जो मैंने आगुरु यही अवार्ड लाइफ टाइम अचीवमेंट अवार्ड पाई देखिए बहुत ए देशर बहुत दिग्गज व्यक्तित्व मान को दि जाइए से मुरली मनोहर जोशी अच्छा एवं स्वर्गत लोकसभा बाचस्पति सोमनाथ चटर्जी अच्छा तेणु यहीटा ये जो प्राइज पाया प्रायोजित प्राइज पुरस्कार नुह या बर्तमान आसवा जे मान्यवर मुख्यमंत्री को ये जो अवार्ड देवार जस्टिफिकेशन टा कौन आप देखते जो नोटा भी से जो ट्रांसफॉर्मेशन जर्नी ओडिशा चली मान्यवर मुख्यमंत्री मुख्यमंत्री समय विगत दुई दशंधि 22 वर्ष धरिकी मान्यवर मुख्यमंत्री जितेबाला श्रीजुक्त नवीन पटनायक ओडिशा को आसिले सेतेबेले ओडिशार सरकारी तहबिल रे एभली स्थिति थिला जे 365 दिन रु 300 दिन ओवरड्राफ्ट हेई रहुतला सरकारी चाकरिया मानंकु 2 मास 3 मास 4 मास रे थरे दरमा देबा संभव होई पर नथुला सेइटि नले एवं महाबात्या आपण मने रखन मने पकांतु नबा अनेस्पत महाबात्या जो हेतिला सेतेबेले ओडिशार तत्कालीन सरकार हैंडल करि पारलेनी लोकंकर दयनीय स्थिति थिला एवं से स्थिति रे ए राज्यर शासन डोरी निज हाथ को जनसाधारण देथिले माननीय मुख्यमंत्री श्रीयुक्त नवीन पटनायक एवं सेइटु जो यात्रा आरंभ होईछि आपण देखिबे जो राज्य पाई खाद्यान्न पाई बोली कि अन्य राज्य उपरे डिपेंड कर निर्भर करने को पड़ुला माननीय मुख्यमंत्री आसला बेले जो राज्य प्राकृतिक विपर्यय समय पड़ोसी राज्य मैंने सहायता तो विज्ञापन देखते मुख्यमंत्री जहाँ सब कहले कि गोटे प्रश्न हूँ चयन करार कौ प्रक्रिया रहा जहाँ को आधार कर मुख्यमंत्री को दिगला कारण आहरी अनेक नेता अच्छा मुख्यमंत्री अच्छा आम देश में ना भी घोषणा हो पार्था आम मना करूँ कि कौ पाराफोनिया रहा क्यों गुड़िक दिग रहा जहाँ फल मुख्यमंत्री को सिलेक्ट कले नहीं से शुणु आप जो प्रश्न कले कौ पाराफन्या कौ यार्डस्टिक कौ मापदंड मान्यवर मुख्यमंत्री को चयन करागला से विषय टिप्पणी देवा ठीक हमी कि मुझक गोटे जिन पचारूँ आज समग्र देश में जिते मुख्यमंत्री अच्छे राजनैतिक व्यक्तित्व अच्छा नवीन पटनायक राष्ट्र मान स्टेटमैनशिप एवं कौन कौन योजना देखिए जातीय एवं आंतर्जातीय स्तर रे नवीन बाबू कार्य को स्वीकृति मिली रिसेंटली देखिले आंतर्जातीय इंटरनेशनल फूड प्रोग्राम रे रोम रे डाक सक्सेस स्टोरी कहले के जो राज्य दिने खावाक मिल ना शस्य पाई अन्य राज्य को डिपेंड करते आज बड़का राज्य आत्महत्या नहीं चाषी आत्महत्या फूड सिक्योरिटी एक्ट एटा को आप जोड़े चाषी आत्महत्या व्यक्ति भारत वर्ष नु समग्र विश्व एवं भारत वर्ष राज्य को देखिए बहुत कम चाषी आत्महत्या हाइलाइट करेंगे कांग्रेस सभापति कांग्रेस जो स्थिति कांग्रेस पूरा जो समय कांग्रेस मुख्यमंत्री बदलने राज्य को शासन दे पारे लोक सर्वनिम्न सुविधा जोगे पारे महाबात्या लोक मैंने जनसाधारण चयन करते माननीय मुख्यमंत्री नवीन पटनायक कांग्रेस आज स्थित देखुना गला 20 वर्ष 22 वर्ष कांग्रेस केवल टिप्पणी देवे मास्टर किंतु निज मुख्यमंत्री से समय महाबात्या को सामना कर पारे ना एक तुम्बनाथ बाबू को जुक्ति रही आम सीधा सड़क जी राजनीति समीक्षक श्रीजुक्त अक्षय साहू अक्षय सर नवीन पटनायक को परिचय दरकार कि नवीन पटनायक को आ पुरस्कार दरकार कि आप अनुभव कर सर ना सेमती कह गले नवीन पटनायक निजक अप्रतिद्वंदी शासक भाव में सब्यस्त करा सब बड़ पुरस्कार कौन सी आपणकर मान सरी आनुष्ठानिक पुरस्कार दरकार नहीं कि स्वीकृति भी दरकार नहीं कि बेले बेले दल पर दरकार हूँ जे आपणकर जिते ओडिशा नंबर वन नवीन पटनायक नंबर वन यही किसी सर्टिफिकेट दरकार हुए कारण से राजनीति में आपको निर्वाचन को जवाक पड़ो से नवीन इंडिया टुडे सर्वे नंबर वन नवीन आउटलुक सर्वे नंबर वन ओडिशा नंबर वन आपणकर खाद्य सुरक्षा आईन ओडिशा नंबर वन आपणकर विभिन्न क्षेत्र क्या कहना राजनीति बेले बेले कराए बहुत अनुष्ठान अच्छा
ଯେତେବେଳେ ଆପଣ ଦେଖିବେ ଯିଏ ଶାସକ ଦଳରେ ଥାନ୍ତି ସେମାନଙ୍କୁ ପ୍ରାୟତଃ ସମ୍ବର୍ଦ୍ଧିତ କରିଥାନ୍ତି, ସମ୍ମାନିତ କରିଥାନ୍ତି, ସବୁ ପୁରସ୍କାର ତାଙ୍କ ଉପରେ ଅଜାଡି ହେଇ ପଡେ, ହବା ବି ଉଚିତ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ପ୍ରଶ୍ନଟି କଲେ ନବୀନ ପା ପୁରସ୍କାର ଦରକାର କି, ନବୀନ ପା ସେ ପୁରସ୍କାର କିମ୍ବା ସ୍ୱୀକୃତି ଦରକାର ନାହିଁ, କାରଣ ପାଞ୍ଚ ପାଞ୍ଚ ଥର ସେ ଜିତି ସାରିଲା ପରେ ପୁଣି ଛଅ ଥରକୁ ତାଙ୍କର ଲକ୍ଷ୍ୟ ରହିଛି ଜିତିବା ପାଇଁ, କାରଣ ସେ ଜିତିବା ପାଇଁ ତାଙ୍କ ସାମ୍ନାରେ କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, ସେଇଟା ହଉଛି ତାଙ୍କର ବଡ଼ ପୁରସ୍କାର, ସେଇଟା ହଉଛି ତାଙ୍କର ବଡ଼ ସ୍ୱୀକୃତି। କାରଣ ନବୀନ ପଟ୍ଟନାୟକ ଯେତେ ଆଜିକା ଡେଟ୍ରେ ବି ଯେ ତାଙ୍କର ଯାହା ଷ୍ଟ୍ରାଇକ୍ ରେଟ୍ ଅଛି 90% ପାଖାପାଖି ଅଛି, ତେଣୁକରି ସେ ଅଦ୍ୱିତୀୟ ମାନେ ତାଙ୍କର ଅପ୍ରତିଦ୍ୱନ୍ଦ୍ୱୀ। ଅପରପକ୍ଷରେ 6% ଷ୍ଟ୍ରାଇକ୍ ରେଟ୍ରେ ବିଜେପି ବର୍ତ୍ତମାନ ସେଇଠି ମାନେ ଘୁଷୁରୁଛି, ଏବଂ 4-5% କଂଗ୍ରେସ ଆହୁରି ପଛେ ପଛେ ଘୁଷୁରୁଛି। ତେଣୁକରି ସେଠି ଆପଣ ଦେଖିବାକୁ ଗଲେ ତାଙ୍କର ଆଉ କୌଣସି ସାର୍ଟିଫିକେଟ୍ ଦରକାର ନାହିଁ, ହି ହିମସେଲ୍ଫ ଇଜ୍ ହିଜ୍ ଓନ୍ ସାର୍ଟିଫିକେଟ୍, ଏବଂ ତାଙ୍କର ଯୋଉ ପଲିଟିକାଲ୍ ଆକ୍ୟୁମେଣ୍ଟ କୁହନ୍ତୁ ଏବଂ ତାଙ୍କର ରାଜନୈତିକ ମାନେ ପାରଦର୍ଶିତା କୁହନ୍ତୁ, ଆଡମିନିଷ୍ଟ୍ରେସନ କୁହନ୍ତୁ, ଆଡମିନିଷ୍ଟ୍ରେସନ ଆପଣ କିନ୍ତୁ ସାର୍ ଗୋଟେ ବଡ଼ ପ୍ରଶ୍ନ ରହିଛି ଯେ ଲାଇଫ୍ ଟାଇମ୍ ଆୱାର୍ଡ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ 2000 ଆସିଲେ ଏବଂ 2022 ପର୍ଯ୍ୟନ୍ତ ସେ ଆମକୁ ଶାସନ କରୁଛନ୍ତି, ଗୋଟେ ନିୟନ୍ତ୍ରିତ ତା ସହିତ ସୁଶାସନ ବୋଲି ଲୋକ ସେତିକି ପସନ୍ଦ କରିଛନ୍ତି ବୋଲି ଆଜିକି 22 ହେଲା ତାଙ୍କୁ ଦାୟିତ୍ୱ ଦେଇ ଆସୁଛନ୍ତି, କିନ୍ତୁ 22 ଯେଉଁ କ୍ୟାରିୟର ଭିତରେ ତାଙ୍କୁ ଲାଇଫ୍ ଟାଇମ୍ ଆୱାର୍ଡ ମିଳିବା ଆପଣ ଭାବୁଛନ୍ତି ପ୍ରଯୁଜ୍ୟ କି? କାରଣ ଏହା ପୂର୍ବରୁ ଆମେ ଯଦି ଦେଖିବା ଜ୍ୟୋତି ବସୁ ଗୋଟେ 30 ଧରିକି ହଉଛି ୱେଷ୍ଟବେଙ୍ଗଲରେ ସରକାର ଦେଇ ଆସିଥିଲେ, ଏମିତି ଅନେକ ଆହୁରି ନେତା ଅଛନ୍ତି, କରୁଣାନିଧି ହେରିକା ଏବଂ ତା ସହିତ ଗୋଟେ ନୂଆଦିଲ୍ଲୀର ଗୋଟେ ଅନୁଷ୍ଠାନ ଦଉଛନ୍ତି ଯିଏକି 35 ତଳେ ଗଠନ ହେଇଛି, ଏବଂ ଏଇ ଯୋଉ ମାନେ ଗୋଟେ ବେସରକାରୀ ଅନୁଷ୍ଠାନ ଏ ଆୱାର୍ଡଟିକୁ ଦଉଛି, ତେଣୁକରି ମିଡିଆ ହାଉସେସ ଦିଅନ୍ତି, ମିଡିଆ ହାଉସେସ ଆପଣଙ୍କର ବେଳେବେଳେ ଆୱାର୍ଡ ଦେଇଦିଅନ୍ତି, ଯାହାଙ୍କୁ ଗୋଟାଏ କାହାକୁ ସ୍ୱୀକୃତି ଦବାର ଥିବ ତାଙ୍କୁ ଡାକି ଦେଇକିରି ତାଙ୍କୁ କୁହନ୍ତି ମହାପୁରୁଷ ଆୱାର୍ଡ ଦେଇଦିଅନ୍ତି, କାହାକୁ ଗୋଟାଏ ମାନେ ଭଗବାନର ଆୱାର୍ଡ ଦେଇଦିଅନ୍ତି, ମାନେ ପଦ ଦେବାର କିଛି ଅସୁବିଧା ନାହିଁ। ତେଣୁକରି ଏ ଆୱାର୍ଡକୁ ନେଇକି ଚର୍ଚ୍ଚା କରିବାର ଆବଶ୍ୟକତା ନାହିଁ। ଗୋଟେ କଥା କୁହାଯାଇପାରେ, ଏ ନବୀନ ବି ଏ ଆୱାର୍ଡ ତାଙ୍କର ମାନେ ଗ୍ରହଣ କଲେ କେତେ ନ କଲେ କେତେ ତାଙ୍କର କିଛି ଫରକ ପଡିବ ନାହିଁ, କାରଣ ସିଏ ରାଜନୈତିକ ପତିଆରା ପ୍ରତିଷ୍ଠାତା ପ୍ରତିଷ୍ଠା ଯୋଉ ଯୋଉ ପରିମାଣ ହାସଲ କରିଛନ୍ତି ତା ଆଗରେ ଆଉ ସବୁ ଗୁଡାକ ଦ୍ୱାର ହେଇକି ଦେଖାଯାଉଛି। ଲାଇଫ୍ ଟାଇମ୍ ଆଚିଭମେଣ୍ଟ ତାଙ୍କର ଲାଇଫ୍ ଟାଇମ୍ ଆଚିଭମେଣ୍ଟ ହେଲାଣି 25 ଇୟର୍ସ ଇଜ୍ ଗୋଇଂ ଟୁ କମ୍ପ୍ଲିଟ୍ 25 ଇନ୍ ପାୱାର, ତ ଆଉ କଣ ତାକୁ ତାଙ୍କୁ କୋଉଟା ଅନୁଷ୍ଠାନ ତାଙ୍କୁ ସ୍ୱୀକୃତି ଦେଲେ ବା ସ୍ୱୀକାର କଲେ ତାଙ୍କର ଆହୁରି କଦ ବଢିଯିବ, ତାଙ୍କର ଉଚ୍ଚତା ବଢିଯିବ, ବା ଆହୁରି ତାଙ୍କୁ ଆଉ ମାନେ ଶାସନ କରିବାକୁ ସୁବିଧା ହବ ବା ଅସୁବିଧା ହବନି, ସେ କଥା ନୁହେଁ। ହି ହାଜ୍ ରିଚ୍ଡ ଏ ଷ୍ଟେଜ୍ ଯୋଉଠି ତାଙ୍କର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି, କିମ୍ବା ତାଙ୍କର କୌଣସି ବି ମାନେ ଏଇ ଯୋଉ ଆୱାର୍ଡ ଯୋଉ ଅନୁଷ୍ଠାନଟି ଦେଇଦେଲା ଏଥିରେ ହଁ କିଛି ବ୍ୟୁରୋକ୍ରାଟ୍ସ ଅଛନ୍ତି, ହଁ କିଛି ପୂର୍ବତନ ରହିଛନ୍ତି ମାନେ ପଲିଟିସିଆନ୍ସ ରହିଛନ୍ତି ଇତ୍ୟାଦି ରହିଛନ୍ତି, ଯେ ସେମାନଙ୍କର ସ୍ୱୀକୃତି ଆମେ ବେଳେବେଳେ ଦେଖିଛେ ବଡ଼ ବଡ଼ ଅନୁଷ୍ଠାନ ଯେତେବେଳେ ଦେଖିଲେ ଗୋଟାଏ ପ୍ରସନ୍ନ ପାଠଶାଳୀଙ୍କ କଥା ଉଦାହରଣ ନିଅନ୍ତୁ, ଯେତେବେଳେ ସେ କ୍ଷମତାରେ ଥିବେ ତାଙ୍କୁ କ୍ଷମତାରେ ଥିଲେ କି ତାଙ୍କୁ ଡାକିକି ପୁଳେ ଫିଲ୍ମ ତିଆରି କରାଯିବ, ଯେତେବେଳେ ଅରବିନ୍ଦ ଢାଲି ଦେଲେ ତାଙ୍କ ଫିଲ୍ମରେ ରୋଲ୍ ଦେଇ ଦିଆଯିବ, ତାଙ୍କୁ ମହାପୁରୁଷର ଆୱାର୍ଡ ଦେଇ ଦିଆଯିବ, ଏମିତି ଯୋଉ ଦିଆ ହୁଏ ଏଇଟା ହୁଏ ବହୁତ ବନ ଅନୁଷ୍ଠାନ ଅଛନ୍ତି, ତାଙ୍କ କାମ ହେଲା ଏଇଟା, କିନ୍ତୁ ନବୀନ ଏମାନଙ୍କର ସ୍ୱୀକୃତି ଏମାନଙ୍କର ସମ୍ମାନର ବହୁ ଉପରେ ବହୁ ଉପରେ, ତେଣୁକରି ଏ ଆୱାର୍ଡ ମାନେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଦିଅନ୍ତୁ ନବୀନ, ନବୀନ ତାଙ୍କର ଇନ୍ ହିଜ୍ ଲାଇଫ୍ ହି ହାଜ୍ ଆଚିଭଡ୍ ମାନେ ହି ହାଜ୍ ରିଚ୍ଡ ସଚ୍ ଏ ହାଇଟ୍। ପୁରସ୍କାର ଠୁ ବହୁ ଉଚ୍ଚରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏହାର ଆବଶ୍ୟକତା ନାହିଁ, କାରଣ ଯେତେବେଳେ ଜାତିସଂଘ ଓଡ଼ିଶାକୁ ବିପର୍ଯ୍ୟୟ ପରିଚାଳନାରେ 1 କରିସାରିଛି ଏବଂ 0 କାଜୁଆଲିଟିରେ ଆମେ ଅନେକ ଉପରେ ରହିଆସିଛୁ ଏବଂ ଓଡ଼ିଶାର ମଡେଲକୁ ଅନ୍ୟ ରାଜ୍ୟ ମଧ୍ୟ ଗ୍ରହଣ କରୁଛନ୍ତି, ଏବଂ କେଉଁଭଳି ଭାବେ ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରାଯିବ, ସୁଶାସନ ଦିଆଯିବ, କରପ୍ସନ୍ରେ 0 ଟଲରାନ୍ସ ଦେଖାଯିବ, ସେସବୁ ବାବଦରେ ଉଦାହରଣ ନିଆଯାଉଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ସବୁଠୁ ଅଧିକ ପ୍ଲସ୍ ପଏଣ୍ଟ ହେଉଛି ସେ କମ୍ କଥା କୁହନ୍ତି, କାମ ଅଧିକ କରନ୍ତି, ଏକଥା ଆମେ କହୁନୁ, ତାଙ୍କ ଦଳୀୟ ନେତା କହୁଛନ୍ତି ଏବଂ ଲୋକଙ୍କର ପସନ୍ଦ ବୋଲି, କିନ୍ତୁ ସିଧାସଳଖ ବିଜେପି ଅଭିଯୋଗ ଆଣିଛି ଏବଂ ଆଜିର ଡିବେଟ୍ରେ ସେମାନେ ପାର୍ଟିସିପେଟ୍ ଏଇଥିପାଇଁ କରିବାକୁ ଚାହିଁଲେନି ଯେ ଏଇ ଆୱାର୍ଡଟି କିଣା ହୋଇଛି ଗୋଟେ ଘରୋଇ ଅନୁଷ୍ଠାନଠୁ, ଏଭଳି ଅଭିଯୋଗ ଆସିବା ପରେ ଆପଣଙ୍କୁ ନିଶ୍ଚୟ ଖରାପ ଲାଗୁଥିବ ତୁମନାଥ ବାବୁ।
ଦେଖନ୍ତୁ ବିଜେପି କ'ଣ କହିଲା ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହଁ। ଆପଣ ବୋର୍ଡ ଅଫ୍ ଗଭର୍ଣ୍ଣର ଯଦି ଦେଖିବେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟିରେ, ସେଠି ପ୍ରଣବ ମୁଖାର୍ଜୀ ଥିଲେ, ରାମନାଥ କୋବିନ୍ଦ ଯିଏ ବର୍ତ୍ତମାନ ସଦ୍ୟ ଯେଉଁ ଗଲେ ମାନ୍ୟବର ରାଷ୍ଟ୍ରପତି ଦେଶର ଥିଲେ, ମହାମାନ୍ୟ ସିଏ ଥିଲେ ମେମ୍ବର, ଏବଂ ସେଠି କେଉଁ କେଉଁ ମାନଙ୍କୁ ମିଳିଛି ସେଇ ଆୱାର୍ଡ, ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ଆଇକେ ଗୁଜରାଲ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ମିଳିଛି, ସୋମନାଥ ଚାଟାର୍ଜୀଙ୍କୁ ମିଳିଛି, ଇଏ ଯେଉଁ ଆମର ଫଲିଏସ୍ ନରିମନ୍ ତାଙ୍କ ଆଚିଭମେଣ୍ଟ ପାଇଁ ତାଙ୍କୁ ମିଳିଛି, ଏଇଭଳିଆ ବ୍ୟକ୍ତିତ୍ୱ। ଏବଂ ଇଏ ଗୋଟେ ପାର୍ଟ ରହିଲା ଆଜ୍ଞା, ସେ କ'ଣ ଅଭିଯୋଗ କରିବେ ସେ କାରଣ ବିଜେପିର କୌଣସି ଜିନିଷ ସକାରାତ୍ମକ ଭାବେ କୌଣସି ଜିନିଷ ଦେଖିବାର ଦୃଷ୍ଟିଭଙ୍ଗୀ ଆଉ ନାହିଁ। ବର୍ତ୍ତମାନ ବିଜେପି କେବଳ ନକାରାତ୍ମକ ଓଡ଼ିଶା ବିଜେପି ନକାରାତ୍ମକ ଟିପ୍ପଣୀ ଦେବାର ବ୍ୟସ୍ତ। ଏଇଠି କେବଳ ଗୋଟେ ଜିନିଷ କୁହାଯିବ, ଯାହା ଅକ୍ଷୟ ବାବୁ କହିଲେ, ନବୀନ ବାବୁଙ୍କ ବ୍ୟକ୍ତିତ୍ୱ, ତାଙ୍କର ଲାଇଫ୍ ଟାଇମ୍ ସାଧନା ଯେଉଁ ଆଚିଭମେଣ୍ଟ, ସିଏ ଆକ୍ଚୁଆଲି ପୁରସ୍କାରଠୁ ବହୁ ଉର୍ଦ୍ଧକୁ ଚାଲିଯାଇଛନ୍ତି। ଆପଣ ସୁଭାଷିତାନୀରେ ଗୋଟେ ଶ୍ଳୋକ ଅଛି, ଆମର ଯାହା ଐତିହ୍ୟ ଆମର ପରମ୍ପରା, ଯାହା ଉଦେତି ସବିତା ସ୍ତାମ୍ର ସ୍ତାମ୍ର ଏବାସ୍ତ ମେତିଚ ସମ୍ପତ ଉଚ୍ଚ ବିପତ ଉଚ୍ଚ ମହତାଂ ଏକ ରୂପତା। ସୂର୍ଯ୍ୟ ଉଦୟ ହେଲା ବେଳେ ଯେମିତି ଅସ୍ତ ହେଲା ବେଳେ ସେଇ ଗୋଟାଏ ରଙ୍ଗ ତାମ୍ରବର୍ଣ୍ଣ, ମହତ ଲୋକମାନେ ସେମାନେ ପୁରସ୍କାର ପାଇଲେ ଉତ୍ଫୁଲ୍ଲିତ ହୁଅନ୍ତିନି, କିଏ କୌଣସି ବିପଦ ପଳେଇ ଆସିଲେ ଆତଙ୍କିତ ବା ଆତୁର ହେଇଯାଆନ୍ତିନି। ଆଉ ନବୀନ ବାବୁଙ୍କ ବ୍ୟକ୍ତିତ୍ୱ ସେୟା, ଓଡ଼ିଶା ଲୋକେ ଏହାକୁ ରିକଗ୍ନାଇଜ୍ କରିଛନ୍ତି। 22 ବର୍ଷ କ୍ଷମତାରେ ରହିଲା ପରେ ମଧ୍ୟ ଯେଉଁ କମ୍ପ୍ଲାସେନ୍ସି ବା ଆଣ୍ଟି ଇନକମ୍ବେନ୍ସି ଦେଖିବାକୁ ମିଳିଛି କି ଓଡ଼ିଶାରେ, ଜନସାଧାରଣ ଆଜି ମଧ୍ୟ ନବୀନ ପଟ୍ଟନାୟକଙ୍କ ଉପରେ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି, 22 ବର୍ଷ ଶାସନରେ ରହିଲା ପରେ କୌଣସି ଯୋଜନା କରିବାରେ ଲୋକଙ୍କର ଆବଶ୍ୟକତା ଅନୁସାରେ ସେ ଭୁଲ କରିଛନ୍ତି କି? ଆଜି ଆପଣ ଦେଖିବେ ଆଦର୍ଶ ବିଦ୍ୟାଳୟର ରେଜଲ୍ଟ ଆସିଲା, କୋଉଭଳି ଆଦର୍ଶ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ସକ୍ସେସ ରେଟ୍ କରିଛନ୍ତି, ଏବଂ ପ୍ରାଇଭେଟ୍ ସ୍କୁଲର ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ର ଯେଉଁମାନେ କୋଚିଂ ନେଉଥିଲେ ସେମାନଙ୍କଠୁ ଆଗରେ ଯାଇଛନ୍ତି ଆଦର୍ଶ ଓଡ଼ିଶା ଆଦର୍ଶ ବିଦ୍ୟାଳୟର। ଜନ୍ମଠୁ ମୃତ୍ୟୁ ଯାଏ ସବୁ ସ୍ତରର ଲୋକଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆଜି ଦେଖିଲେ ଆପଣ ବନ୍ୟାରେ ଯେଉଁମାନେ ବିଜେପି କଂଗ୍ରେସ କହୁଥିଲେ ଯେ ବିରୋଧୀ ଦଳମାନେ କାଳିଆ ଯୋଜନା ବିଷୟ, ଯେ ନିର୍ବାଚନ ପାଇଁ ଧୂଆଁମାଣ ମାରିବା ପାଇଁ କାଳିଆ ଯୋଜନା ଆଣିଲେ ନିର୍ବାଚନ ସରିଲା ପରେ ଭୁଲିଯିବ ବୋଲି, ଆଜି 8ମ ଥର ପାଇଁ କାଳିଆ ଯୋଜନାର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଯାଇଛି। ତ ଲୋକଙ୍କର ଆବଶ୍ୟକତାକୁ ଧରିକି ଯାହା ଲୋକେ ଚାହୁଁଛନ୍ତି, ଲୋକଙ୍କ ପାଇଁ ଯୋଉଟା ସହାୟତା କରାଯାଇପାରିବ, ଆପଣ ଟ୍ରାନ୍ସଫର୍ମେସନର ଜର୍ଣ୍ଣି ଦେଖିବେ, ଆପଣ ଦେଖିବେ ଖାଦ୍ୟ ସୁରକ୍ଷାରେ କିଭଳି ଭାବେ ଓଡ଼ିଶା ଆଜି 1 ନମ୍ବର ହେଇଛି, ଆପଣ ଦେଖିବେ ସମସ୍ତ ନିୟାମକ ସଂସ୍ଥା ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ଦେଇଛନ୍ତି ଯେ ନବୀନ ପଟ୍ଟନାୟକଙ୍କ ରୋଲ୍ ମଡେଲ ବୋଲି କହିଛନ୍ତି, କେନ୍ଦ୍ର ସରକାର ଆକୁ ଆଡପ୍ଟ କରିଛନ୍ତି। ମମତା ଯୋଜନା ଗୋଟେ ଯୋଜନା, ଯୋଜନାକୁ କେନ୍ଦ୍ର ସ୍ତରରେ ସବୁ ରାଜ୍ୟକୁ କହିଲେ, ଏବଂ ଏଠି ଆପଣ କହୁଛନ୍ତି ଓଡ଼ିଶା ବିଜେପି ଆଜି ଏଭଳିଆ ନକାରାତ୍ମକ ଟିପ୍ପଣୀ ଦେଉଛି, କିନ୍ତୁ ତାଙ୍କର ବିଭିନ୍ନ ମନ୍ତ୍ରାଳୟ, ବିଜେପି ଶାସିତ କେନ୍ଦ୍ର ସରକାରଙ୍କର ବିଭିନ୍ନ ମନ୍ତ୍ରାଳୟ ଯେଉଁଭଳି ଭାବେ ଓଡ଼ିଶାର 5G ମଡେଲଟାକୁ ଅନ୍ୟ ରାଜ୍ୟମାନେ ଆଡପ୍ଟ କରନ୍ତୁ ବୋଲିକି ସେମାନେ ଲେଖିକି ଜଣାଇଛନ୍ତି, ସେଇଟା ସେମାନେ ଭୁଲି ଯାଉଛନ୍ତି। କିନ୍ତୁ ଏତେ ସବୁ ପରିଚୟ ଦେବା ପରେ ମଧ୍ୟ ସମାଲୋଚନା କରିବାକୁ ଏଇଥିପାଇଁ ବୋଧ ହୁଏ ସେମାନେ କୁଣ୍ଠାବୋଧ କରୁନାହାନ୍ତି, କାରଣ ଆଜି ପର୍ଯ୍ୟନ୍ତ କଚ୍ଚା ଘର ପକ୍କା ଘର ମିଳିପାରିଲା ନାହିଁ, ସ୍କୁଲରେ ପ୍ରତି ଘରେ ଛାତ ପଡ଼ିପାରିଲା ନାହିଁ, ସ୍କୁଲରେ ଏବେ ବି ଶିକ୍ଷକ ଅଭାବ, ଏଇଭଳି ପରିସ୍ଥିତି ଦେଖାଦେଉଛି। ଅନେକ ହେଉଛି ଗାଁକୁ ରାସ୍ତା ନାହିଁ, ଯେଉଁଠି ଆମ୍ବୁଲାନ୍ସ ଯାଇପାରୁନି, ଭାରରେ ଗର୍ଭବତୀ ଯାଉଛନ୍ତି, ଏଠି ମୁଖ୍ୟମନ୍ତ୍ରୀ 1 ନମ୍ବର, କିନ୍ତୁ ତାଙ୍କର ଜନତାମାନେ ମୌଳିକ ସୁବିଧା ପାଇପାରୁନାହାନ୍ତି, ଯେମିତି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପାଣି ହେଉ, ଆଜ୍ଞା ଏବେ ବି ହଇଜା ବ୍ୟାପି ଚାଲିଛି, ଏଭଳି କ୍ଷେତ୍ରରେ ଆମେ 1 ନମ୍ବର ମୁଖ୍ୟମନ୍ତ୍ରୀ ନେଇକି କରିବୁ କ'ଣ? ଆମର ଆପଣ ଯେଉଁ ଜିନିଷ ଯାକ ଉତ୍ଥାପନ କଲେ, ପ୍ରତ୍ୟେକ ଜିନିଷରେ ଗୋଟେ ଟ୍ରାନ୍ସଫର୍ମେସନ ଜର୍ଣ୍ଣି ଚାଲିଲା ବେଳେ ଆପଣ ଦୀର୍ଘ ଦିନ ଧରି ଆପଣ କେବଳ ଏଇଟା ଓଡ଼ିଶାରେ ଦେଖୁଛନ୍ତି, ଆଜି ଆପଣ ଯଦି ଦେଖିବେ ଶିକ୍ଷା ସ୍ୱାସ୍ଥ୍ୟରେ ଯେଉଁଭଳି କାର୍ଯ୍ୟ ଚାଲିଛି, ଯେଉଁଭଳି କାର୍ଯ୍ୟ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ କରାଯାଇଛି, ଆପଣ ଦିନ ଥିଲା ଗମନାଗମନ କ୍ଷେତ୍ରରେ ଯେତେବେଳେ ଆମେ ପଡ଼ୋଶୀ ରାଜ୍ୟମାନଙ୍କ ପାଖକୁ ଯାଉଥିଲୁ ସେଇ ରାସ୍ତାରେ ଗଲାବେଳେ ଆପଣ ଦେଖିବେ ଯେଉଁଠି ଖରାପ ରାସ୍ତା ଆସିଥିଲା ସେଇଟା ଓଡ଼ିଶାର, ଯଦି ଭଲ ରାସ୍ତା ଆସୁଥିଲା ସେଇଟା ପଡ଼ୋଶୀ ଆନ୍ଧ୍ରପ୍ରଦେଶ ପଶ୍ଚିମବଙ୍ଗରେ କହୁଥିଲେ, ଆଜି ଠିକ୍ ଓଲଟି ଯାଇଛି। ଆପଣ ଷ୍ଟାଣ୍ଡାର୍ଡ ଅଫ୍ ୱାର୍କ ଆପଣ ଦେଖିବେ କମ୍ୟୁନିକେସନରେ, ସ୍କୁଲ ଟ୍ରାନ୍ସଫର୍ମେସନ ଆପଣ ଦେଖି ଆସୁଛନ୍ତି, ଲୋକେ କହୁଥିଲେ ଦିଲ୍ଲୀର ଟ୍ରାନ୍ସଫର୍ମେସନ ଏଜୁକେସନ ସିଷ୍ଟମରେ, ବର୍ତ୍ତମାନ ଓଡ଼ିଶାର ଟ୍ରାନ୍ସଫର୍ମେସନ ଶିକ୍ଷା କ୍ଷେତ୍ରରେ ଯେଉଁ ପରିବର୍ତ୍ତନ କରାଯାଉଛି ତାକୁ ବର୍ତ୍ତମାନ ଦେଖିବା ପାଇଁ ଅନ୍ୟ ରାଜ୍ୟରେ ଅଛନ୍ତି, ଏବଂ କେସ୍ ଷ୍ଟଡି ହିସାବରେ ଓଡ଼ିଶାର ଗଭର୍ଣ୍ଣାନ୍ସ, ନବୀନ ପଟ୍ଟନାୟକଙ୍କ ଗଭର୍ଣ୍ଣାନ୍ସଟା କେସ୍ ଷ୍ଟଡି ହିସାବରେ ବି ସ୍କୁଲ ପିଲାମାନେ ଆସି ଦେଖୁଛନ୍ତି ଏଠି ଆସିକି, ଏପଟେ ତେଣୁ କରି ନିଶ୍ଚିତ ଭାବେ ଆହୁରି କିଛି କିଛି କାର୍ଯ୍ୟ କରିବାର ଅଛି। ଆହୁରି କିଛି କାମ କରିବାର ଅଛି ସାର, ପ୍ରତିକ୍ରିୟା ନେବାକୁ ଚାହିଁବେ ସାର, ଯେତେ ପ୍ରଶଂସା କଲେ ମଧ୍ୟ ଆମ ରାଜ୍ୟରେ ଏବେ ବି ପ୍ରତି ଗାଁକୁ ରାସ୍ତା ନାହିଁ, ବିଜୁଳି ନାହିଁ, ବିଜୁଳି ଏଇଥିପାଇଁ ନାହିଁ ଆମେ ପ୍ରଶ୍ନ ଉଠାଉଛୁ, କାରଣ ଯେତେବେଳେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଭାବେ ଚୟନ ହେଲେ ସେ ତାପରେ ହିଁ ତାଙ୍କ ପୈତୃକ ଗ୍ରାମରେ ଯାଇକି ବିଜୁଳି ଆସିଲା,
ଏଇଟା ହେଉଛି ଗୋଟେ ରାଜ୍ୟର ପରିଚୟ ଏବଂ ସେହି ରାଜ୍ୟର ମୁଖ୍ୟମନ୍ତ୍ରୀ ଏକ ନମ୍ବର ହେବା, ଆୱାର୍ଡ଼ ପାଇବା, ତାଙ୍କ ପରିଚୟ ନ ଦରକାର ହେବା, ଏଭଳି ଦେଖନ୍ତୁ ଯେମିତି ଚନ୍ଦ୍ରରେ କଳଙ୍କ ରହିଯାଇଛି, ବୋଧହୁଏ ଏସବୁ ପ୍ରଶ୍ନଗୁଡ଼ିକ ନବୀନଙ୍କ ଚରିତ୍ର ଉପରେ ଗୋଟେ ଗୋଟେ କଳଙ୍କ ଆସିଯାଉଛି। ଆପଣଙ୍କର ଦ୍ରୌପଦୀ ମୁର୍ମୁଙ୍କର ଗାଁ ନାହିଁ, ଆପଣଙ୍କର କୋରାପୁଟ ଅଞ୍ଚଳକୁ ଯାଆନ୍ତୁ, ରାୟଗଡ଼ା ଅଞ୍ଚଳକୁ ଯାଆନ୍ତୁ, ନବରଙ୍ଗପୁର ଅଞ୍ଚଳକୁ ଯାଆନ୍ତୁ, ମାଲକାନଗିରି ଅଞ୍ଚଳକୁ ଯାଆନ୍ତୁ। ଅନେକ ଗାଁ ଅଛି ଯେଉଁଠିକି ରାସ୍ତା ବି ନାହିଁ, ବିଜୁଳି ବି ନାହିଁ। ଆପଣଙ୍କର ସେଠି ସରକାର ସୋଲାର ଲାଇଟ୍ ଦେଉଛନ୍ତି, ଏବେ ସୋଲାର ଲାଇଟ୍ରେ କାମ ଚଳୁଛି, ସେଥିରେ ବି କିଛି ତ୍ରୁଟି ବିଚ୍ୟୁତି ନାହିଁ। କିନ୍ତୁ ଏମିତି ବି ଜାଗା ଅଛି, ମୁଁ କିଛି ଜାଗାର ନାଁ ବି ନେଇପାରେ, ଯେଉଁଠି ଆଜିକା ଡେଟ୍ରେ ଚନ୍ଦ୍ରପୁର ଗୋଟେ, ମୁଁ ବାରମ୍ବାର ବିଭିନ୍ନ ଟେଲିଭିଜନ ଡିବେଟ୍ ବି କହିଛି, ଚନ୍ଦ୍ରପୁର ଗୋଟେ ବ୍ଲକ, 314 ବ୍ଲକ ଭିତରୁ ଗୋଟେ ବ୍ଲକ, ସେଇଟା ହେଉଛି ରାୟଗଡ଼ା ଜିଲ୍ଲାରେ, ଯୋଉଟାକ ଯୋଉଠି ଦିନେ ଯୋଉଟାକ ଥିଲା, ମାନେ ଯୋଉଟାକ ହଟବେଡ୍ ଅଫ୍ ମାଉସ୍ ଥିଲା। ଆଜିକା ଡେଟ୍ରେ ଆପଣ ଚିନ୍ତା କରନ୍ତୁ, ଉପକୂଳ ଅଞ୍ଚଳରେ ଗୋଟେ ଗୋଟେ ପଞ୍ଚାୟତରେ ଦୁଇ ଦୁଇଟା ତିନିଟା କଲେଜ ଥିଲା ବେଳେ ଚନ୍ଦ୍ରପୁର ବ୍ଲକରେ ଗୋଟେ କଲେଜ ବି ଆନୁଷ୍ଠାନିକ ଭାବରେ ଗୋଟେ କଲେଜ ନାହିଁ। ସେଠି ଯୋଉ ପିଲା ପାଠ ପଢନ୍ତି ସେମାନେ ବାହାରକୁ ଯିବାକୁ ବାହାରକୁ ଯାଇଯିବା, ସେମାନେ ଏତେ ଗରିବ ଯେ ବାହାରକୁ ଯିବା ସେମାନଙ୍କ ପାଇଁ ସମ୍ଭବ ବି ନୁହେଁ। ତ ଶିକ୍ଷା ବ୍ୟବସ୍ଥା ଏମିତି ବି ଅତି ମାନେ ଯାହାକୁ କୁହନ୍ତି ଦୟନୀୟ ଅବସ୍ଥାରେ ଅଛି, ଏବଂ ସେ ଚନ୍ଦ୍ରପୁର ବ୍ଲକର ଆପଣ ଯିବେ ଅଞ୍ଚଳ ଅଞ୍ଚଳକୁ ଯିବେ, ସେଠି ବି ବିଦ୍ୟୁତ ନାହିଁ, ଯୋଉଠି ପାହାଡ଼ିଆ ଅଞ୍ଚଳ ସେଠି ସରକାର ସୋଲାର ଲାଇଟ୍ ଦେଉଛନ୍ତି। ତ ଏ ଅବ୍ୟବସ୍ଥା ବିଭିନ୍ନ ଜାଗାରେ ଲାଗିକିରି ରହିଛି, ସେଗୁଡ଼ାକ ଗୋଟେ ନିରନ୍ତର ପ୍ରକ୍ରିୟା। କିନ୍ତୁ ଗୋଟେ ଘଟଣାଟି ହେଉଛି, ସରକାର ତ ସବୁ କରିପାରିବେନି, ଅଫିସର ସେମାନଙ୍କୁ ଦାୟିତ୍ୱ ଦେଲେ, ଅଫିସର ସେମାନଙ୍କୁ କୁହାଗଲା ତମେ ଯାଇକିରି ରାତି କାଟିବ, ଆଦିବାସୀ ଅଞ୍ଚଳରେ ରାତି କାଟିବ, ମଫସଲକୁ ଯିବ, ସେ ତାଙ୍କର ଭଲ ମନ୍ଦ ବୁଝିବ। କିନ୍ତୁ ଆଉ ଗୋଟେ କଥା ହେଲା, ସେ ଗଲେ କି ନାହିଁ, ସେଠି ରାତି କାଟିଲେ କି ନାହିଁ, ରିପୋର୍ଟ ଆସି ଦେଲେ କି ନାହିଁ, କିମ୍ବା ସେମାନଙ୍କର ପରଫର୍ମାନ୍ସକୁ ମାନେ ଯୋଉ ରିଭ୍ୟୁ କରିବାଟା ଲାଗୁଛି ସେତିକିଟା ପରିମାଣରେ ହେଇପାରୁ ନାହିଁ। ଯଦି ସରକାର ସେଇଟାକୁ ଟିକେ ଟାଇଟ୍ କରିବେ, ତାହେଲେ ଏଇ ଯୋଉ ସମସ୍ୟା ଗୁଡାକ ଲାଗିକି ରହିଛି, ସେ ସମସ୍ୟା ଗୁଡାକର ଟିକେ ସମାଧାନ ହେଇପାରିବ। କିନ୍ତୁ ଆଜିକା ଡେଟ୍ରେ ବି ଆପଣ ମାନେ ଦେଖିବେ, ଯେତେବେଳେ ନବରଙ୍ଗପୁର ଗୋଟେ ପେସେଣ୍ଟ ଗୋଟେ କ୍ରିଟିକାଲ କେୟାର ପାଇଁ ତାର ଆବଶ୍ୟକତା ରହୁଛି, ସେ ପାଇପାରୁ ନାହିଁ। ସେଠି କୋରାପୁଟର ଗୋଟେ ଯଦି ପେସେଣ୍ଟର କ୍ରିଟିକାଲ କେୟାର ତାକୁ ଆବଶ୍ୟକତା ହେଉଛି, ସେ ପାଇପାରୁ ନାହିଁ, ତାକୁ ବରହମପୁର ଅଣା ହେଉଛି କିମ୍ବା ଭୁବନେଶ୍ୱର ଅଣା ହେଉଛି, ଏବଂ ବାଟରେ ତାଙ୍କ ଭିତରେ କିଛି ଲୋକ ମରିବି ଯାଉଛନ୍ତି। ତ ସେମାନେ କି ପାପ କରିଛନ୍ତି ଯେ ସେମାନେ କ୍ରିଟିକାଲ କେୟାରର ସୁବିଧା ପାଇପାରିବେନି, ସେଠିମାନେ କି ପାପ କରିଛନ୍ତି ଯେ ସେଠିକାର ପିଲାମାନେ ଗୋଟେ ଭଲ ଏଜୁକେସନ ପାଇପାରିବେ ନାହିଁ, ସେଠିକାର ସେମାନେ କି ପାପ କରିଛନ୍ତି ଯେ ସେମାନେ ଭଲ କମ୍ୟୁନିକେସନର ସୁବିଧା ପାଇପାରିବେ ନାହିଁ। ତ ଏଗୁଡ଼ାକ ସବୁ ମାନେ ଅନେକ କିଛି ରହିଛି, ଅନେକ କିଛି ବାକି ରହିଛି, ସେଗୁଡ଼ାକ କରିବା ପାଇଁ ପଡ଼ିବ। ବେଳେବେଳେ ଅଣ୍ଡର ଫୋକସ୍ଡ ହେଇକି ରହୁଛି ସରକାରଙ୍କର, ମାନେ ସରକାରଙ୍କର ନଜର ଯେତିକି ଆସିବା କଥା ସେତିକି ଆସିପାରୁନାହିଁ, ଏବଂ ଯେତିକି ଜଲ୍ଦି ବି କିଛି ଆସୁଛି। ସାର୍, ଜଣିଏ ମୁଖ୍ୟମନ୍ତ୍ରୀ, ଗୋଟିଏ ପାର୍ଟି 22 ବର୍ଷ ରହିଆସୁଛି, ନିରନ୍ତର ସେବା ଯୋଗାଇ ଆସୁଛି, ଏସବୁ ଭିତରେ ଏଇଭଳି ଗୋଟେ କମ୍ୟୁନିକେସନ ଯଦି ଆମେ କହିପାରିବା, ଅତି କମ୍ରେ ଯଦି ଗୋଟିଏ ଗାଁକୁ ରାସ୍ତା ଫିଟିଯିବ ତାହେଲେ ସେଠି ସବୁ ପ୍ରକାର ବିକାଶ ହୋଇଯିବ ବୋଲି ମତ ରହୁଛି। ଏପର୍ଯ୍ୟନ୍ତ ସବୁ ଗାଁକୁ ରାସ୍ତା ହୋଇପାରୁନି, ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା ରହୁଛି, ଆପଣ ଯେଉଁ କହିଲେ ଯେଉଁ ପ୍ରଶାସନିକ ଅଧିକାରୀ ଅଛନ୍ତି ସେମାନେ ଏହାକୁ କରୁନାହାନ୍ତି, ସମୟ ଆସିଯାଇନି ତ ସେମାନଙ୍କ ଉପରେ ଆକ୍ସନ ନେବା ଏବଂ ନିଜର ଯେଉଁ ପ୍ରତିଷ୍ଠା, ନିଜର ଯେଉଁ ପରିଚୟ ଅଛି ତାର ପ୍ରତିଫଳନ ଦେଖାଇବା, ସେ ଆକାଉଣ୍ଟେବିଲିଟିଟା ଫିକ୍ସ କରିବାକୁ ପଡିବ। ଯେ ଗୋଟିଏ ଅଫିସର ତାରା ଦତ୍ତଙ୍କୁ ଛାଡ଼ିଦେଲେ, ଆଉ କୌଣସି ଅଫିସର ଯାଇକିରି ରାତି କାଟିଲେ ନାହିଁ, ତାରା ଦତ୍ତ ଯେତେବେଳେ କେବିକି ଆଡମିନିଷ୍ଟ୍ରେଟର ଥିଲେ, ଟ୍ରୁ ଟୁ ଦି ଅର୍ଡର ଅଫ୍ ଦି ଚିଫ୍ ମିନିଷ୍ଟର, ହି ୱେଣ୍ଟ ଟୁ ଦି ଭିଲେଜେସ୍ ଆଣ୍ଡ ସ୍ପେଣ୍ଡ ନାଇଟ୍ ଇନ୍ ଭିଲେଜେସ୍, ସେଠି ସେ ଯାଇକି ରହିଲେ, ରାତି କାଟିଲେ, ତାଙ୍କର ଫିଡ଼ବ୍ୟାକ୍ ଆଣି ଦେଲେ। ଅନ୍ୟ କୌଣସି ଅଫିସର ଗଲେ ନାହିଁ କି କାଟିଲେ ନାହିଁ, ସମୟ କାଟିଲେ ନାହିଁ, କି ତାଙ୍କର ରିପୋର୍ଟ ବି ପ୍ରଦାନ କଲେ କି ନାହିଁ ଭଗବାନ ହିଁ ଜାଣନ୍ତି, କିନ୍ତୁ ସେମାନଙ୍କ ଉପରେ କିଛି ଆକ୍ସନ ହେଲା ନାହିଁ, ଯାହାଫଳରେ ଆପଣ ଦେଖିଲେ ଗୋଟେ ମାନେ ଦ୍ରୌପଦୀ ମୁର୍ମୁଙ୍କ ଗାଁକୁ ବିଜୁଳି ନଯିବା, ଏଟା ଭାତହାଣ୍ଡିରୁ ଗୋଟିଏ ଚିପିଲା ଭଳି। ଏମିତି ଅନେକ ଗାଁ ଅଛି ଯୋଉଠି ଆଜିକା ଡେଟ୍ରେ ବିଜୁଳି ବି ନାହିଁ, ଅନେକ ଗାଁ ଅଛି ଯୋଉଠି ସ୍କୁଲ ବି ନାହିଁ, ସ୍କୁଲ ପିଲାମାନେ ଆପଣଙ୍କର ମାନେ ଯୋଉ ଚନ୍ଦ୍ରପୁର ଉଦାହରଣ ଦଉଥିଲେ, ଗୋଟେ ବ୍ଲକରେ ଗୋଟେ ଆପଣ ଚିନ୍ତା କରନ୍ତୁ, ଗୋଟେ କଲେଜ ନାହିଁ, ସେଠି ଗୋଟେ ଏକ୍ସଟେନସନ କାଉଣ୍ଟର ରହିଛି ନନ୍ଦପୁର, ସେଟା 200-300 କିଲୋମିଟର ଦୂରରୁ ଗୋଟେ ମାନେ କଲେଜର ଏକ୍ସଟେନସନ କାଉଣ୍ଟର ଅଛି, ଯୋଉଠି 99% ରଖିଥିବା ମାର୍କ ରଖିଥିବା ପିଲା ସେଇଠି ପଢିବ, ସେ ଏକ୍ସଟେନସନ କାଉଣ୍ଟରରେ ପଢିବ, ଜଣେ ମାଷ୍ଟର ଆର୍ଟ୍ସ ପଢିବ, ଜଣେ ମାଷ୍ଟର ସାଇନ୍ସ ପଢିବ, ଜଣେ ମାଷ୍ଟର କମର୍ସ ପଢିବ, ସେ ଯାଇକି 2 ବର୍ଷ ପରେ ଯାଇକି 200-300 କିଲୋମିଟର ଦୂରରେ ପରୀକ୍ଷା ଦେବେ। ଏଇଟା କ'ଣ ମାନେ ଗୋଟେ ଆମେ ଲିଭିଂ ମାନେ ଇନ୍ ଏ ଡେମୋକ୍ରାଟିକ୍ ସେଟଅପ୍, ମାନେ ଗୋଟେ ୱେଲଫେୟାର କଣ୍ଟ୍ରିରେ ରହୁଛେ, ଏଠି ଓଡ଼ିଶାରେ ଆମର ଗୋଟେ ଓଡ଼ିଶା ଇଜ୍ ଏ ପାର୍ଟ ଅଫ୍ ଦ୍ୟାଟ ୱେଲଫେୟାର କଣ୍ଟ୍ରି ସିଷ୍ଟମ,
କିନ୍ତୁ ଆଜିକା ଡେଟ୍ରେ ଆମେ ଦେଖୁଛେ ଏଇଭଳି କିଛି ଦୁଃସ୍ଥିତି ରହିଛି, ଦୁରାବସ୍ଥା ରହିଛି। ଏବଂ ଯେତେବେଳେ କୌଣସି ସାମ୍ବାଦିକ ହୁଅନ୍ତୁ କିମ୍ବା ସାଧାରଣ ଜନତା ଏଭଳିଆ ସମସ୍ୟାକୁ ସାମ୍ନାକୁ ଆଣୁଛନ୍ତି, ତାକୁ ସରକାର ସହୃଦୟତାର ସହିତ ଏବଂ ତୁରନ୍ତ ତାକୁ ବିଚାରକୁ ନେଇକି ଆକ୍ସନ ନେବା କଥା। सर आपन को 22 वर्ष सुजोग देलेनी आहुरी लागू 2024 रे जो भाया लोक मूड रहुची एवं सरकार भी जनता भी चाहू ना आम दल परिवर्तन करिवु एभली क्षेत्र में आप अक्षय सर जो उदाहरण दौले से पंचायत ब्लक गोटे कलेज नहीं आपभोग करे गोटे कलेजटा दरकार आप स्कूल ट्रांसफर्मेसन करीचर दे पार ना पक्का घर दे पार ना कलेज टे पार ना आगे आउ कौन दरकार देखो अक्षय बाबू जो जो पॉइंट जाक उत्थापन कले मुझे एकमत सी प्रथम कहले जो विकास एक निरंतर प्रक्रिया ये विकास ट्रांसफर्मेशन जो जर्नी चली कम्प्लीट हो जाए आमर जदि 60-70 भाग लोकर सब सुविधा आम करदेलु आउ 30-40 भाग आवर बाकी अच्छी तेणुक जदि कौटे ये असुविधा होती आप अक्षय बाबू राजी हे जो 5G मॉडल वर्तमान जो भाया प्रोआक्टिवनेस अच्छी गवर्नमेंट मशीनरी भितर आपड़ गवर्नमेंट मशीनरी प्रत्येक जगह अकाउंटेबिलिटी करने जो मेकानिज्म डेवलप कर मुख्यमंत्री श्री नवीन पटनायक अन्य राज्य में कौटी आपे आपटे स्वाधीनतार 60 वर्ष पर्यटन 300 MBBS सीट थिला तीनटा मेडिकल कॉलेज रे आज से 2500-2700 मेडिकल सीट आज 10-12 वर्ष भितर आज अन्य मेडिकल कॉलेज 7-8 हो गला आउ 4-5टा आउ 3-4 वर्ष भितर आउ 3-4टा काम चली तेणु यही जो ट्रांसफर्मेशन आप जर्नी कहले स्कूल ट्रांसफर्मेशन आम हाई स्कूल जाक गलु यूपी स्कूल को आसबू तो स्कूल ट्रांसफर्मेशन एमती ना कि आरंभ हो गले वर्षे 2 वर्ष भितर सब कंप्लीट हो ये गोटे निरंतर प्रक्रिया चलो किंतु आपड़ जो कहले इंटर्न ऑफ द गवर्नमेंट मान्यवर मुख्यमंत्री श्रीयुक्त नवीन पटनायक जो चिंताधारा सेटा को आपण देखंतु जोति पई आज से लाइफ टाइम अचीवमेंट अवार्ड पाउचंती से लोकों को चाहे कने निजस्व किछि नाही आ गया से लोकों को सहित जोड़ी है कि एव इवन बिजू जनता दल रो प्रत्येक कर्मी को प्रत्येक नेता को से तो निर्देश देइचंती जे 24/7 तमे लोकों सहित कनेक्ट है कि रो जोटा कि आज अन्य कोनोसी राजनीतिक दल जातीय स्तर रो दिजीरा राजनीतिक दल आपण निज अनुभव करथिबे जे से माने केबेली ता कनेक्शन दूर होय जिन लोकों को पाखु तणु 22 वर्ष रहिला परे मध्य नवीन पटनायक जो भलिया कनेक्टेड लोकों सहित लोकों समस्या हाँ कौटा टी आग हो पछ हो बाकी रही किसी से विरक्ति नाई कि इंटेंट जो उद्देश्य रखी से कम चल निश्चित भाव ये लाइफ टाइम अचीवमेंट देवाई जातीय स्तर में आंतर्जात स्तर में आप देखे रिकग्निशन मिलला आज जो आज इलेक्ट्रिक 15 दिन पर्यटन महावात्यापुर आमको आसपार ना आंध्र प्रदेश पश्चिम बंग आसते आज से दुर्विपाक समय ओडिशा लोक रेस्क्यू करते जो डेवलपमेंट ट्रांसफर्मेशन है ये ट्रांसफर्मेशन लगे आज लाइफ टाइम अचीवमेंट अवार्ड श्रीयुक्त नवीन पटनायक को दौरान निश्चित भाव केवल नवीन पटनायक को आपण जहां अक्षय बाबू कहले नवीन पटनायक पे पुरस्कार रो कोनो आवश्यकता नाही किछि से किछि माने रखेनी किंतु ओडिसा पे गर्व करिवार विषय ओडिसारा देशर जते मुख्यमंत्री अछंती ता भितरे नवीन पटनायक स्वान स्वतंत्र एवं गोटे स्वतंत्र परिचय सृष्टि करि परछन देशर राजनीति रे सिया छि सेहिथि पई तांकू लाइफ टाइम अचीवमेंट अवार्ड दिया जाय छि। ओके सेहिथि पई तांकू मिलुछि अवार्ड जदि आमे भारत रे जते थिबा मुख्यमंत्री को कथा कहिबा ताले श्रीयुक्त नवीन पटनायक रो व्यक्तित्व अनन्य किंतु ये अनन्य भितर केउठना केउटी के रही जाइछि एवं एहाकु सारिबाकु तांकु आउरी गोटिए दुइटी टर्म दरकार जहाँ अनुभव होउछि एवं अक्षय सर वास्तव रे गोटे भात हांडीरु गोटे भात चिपिला भळी कहिले जे एबे भी रास्ता नाही एबे भी कॉलेज नाही एबे भी मौलिक सुविधा नाही एबे भी बिजुळी नाही तेणु बोधे 22 वर्ष निरंतर सेवा जोगे आसा परे आउ दुइटी टर्म बोधे करुछनि ता परे बोधे आम राज्य रे आउ कोनो अभाव रहबे नै एबुली आमे किछ अनुभव करबा दरकार एवं आशा रहबा निहाती आवश्यक होउछि किंतु ए सब भितरे श्रीयुक्त नवीन पटनायक को जी ओडिसा तरफरु बहुत बहुत शुभेच्छा एवं अभिनंदन जणाउछि से अवार्ड पाउछन्ति किंतु सरकार चाहंती जे जनमंगल हो एवं जनता माने चाहंती जे सरकार तांकु उचित प्राप्य दियंतु। बहुत बहुत धन्यवाद श्रीयुक्त तुम्बनाथ पंडा श्रीयुक्त अक्षय साहू आपण भाग नै निजर बहुमूल्य मतामत देथिले आमको विदाय दियंतु नमस्कार। गारु सहर